ସନ୍ଦେହ ଘରରେ ଚବିଶ ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ପ୍ରତିଶ୍ରୁତି। କେନ୍ଦ୍ର ଦେଲା 9.5 ଲକ୍ଷ ପିଏମ୍ ଆବାସ। ରାଜ୍ୟ ଯୋଜନାରୁ ମିଳିବ କେତେ ପକ୍କା ଘର? କୁଆଡ଼େ ଗଲା ବିଜୁ ପକ୍କା ଘର ଯୋଜନା? ପିଏମ୍ ଆବାସକୁ ହାଇଜାକ୍ ପାଇଁ ଥିଲା କି ଚାଲ? କେନ୍ଦ୍ରର ତାଗିଦ ପରେ ଧରା ପଡ଼ିଛି ଆବାସ ସତ। ଏବେ ଆବାସ ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକାକୁ ନେଇ ସାରା ରାଜ୍ୟରେ ତାତି। ବିଭିନ୍ନ ଆଡ଼ୁ ଆସୁଛି ତାଲିକାରେ ଚଞ୍ଚକତାର ପୁଳାପୁଳ ଅଭିଯୋଗ। ଏହା ଭିତରେ 2024 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ନେଇ ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି ଉପରେ ଉଠିଛି ପ୍ରଶ୍ନ। ବିଧାନସଭାରେ ସରକାର ରଖିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ଏବେ 12,24,726 ପରିବାରଙ୍କ ପାଖରେ ପକ୍କା ଘର ନାହିଁ। ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପାଇଁ 9.5 ଲକ୍ଷ ଘର ମଞ୍ଜୁର କରିଛନ୍ତି। ବଳକା ପରିବାର ପାଇଁ ଓଡ଼ିଶା ସରକାର ନିଜସ୍ୱ ଯୋଜନାରେ ଯୋଗାଇବେ କି ଘର? କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନା? ନା କେବଳ ରାଜନୈତିକ ଫାଇଦା ପାଇଁ ଏ ଯୋଜନା ଘୋଷଣା କରିଥିଲେ ବିଜେଡି ସରକାର। ବିଧାନସଭା ତଥ୍ୟ କହୁଛି ଓଡ଼ିଶାକୁ 2014-15 ସୁଦ୍ଧା 18,58,934 ପିଏମ୍ ଆବାସ ମିଳିଥିବା ବେଳେ ବିଜୁ ପକ୍କା ଘର ଯୋଜନାରେ ମାତ୍ର 3,25,363 ଘର ଆବଣ୍ଟନ ହୋଇଛି। କିନ୍ତୁ ରାଜ୍ୟ ସରକାର ପିଏମ୍ ଆବାସରେ ବିଜୁ ପକ୍କା ଘର ଲୋଗୋ ଲଗାଇ ସବୁ ଶ୍ରେୟ ହାତେଇବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଲୋଗୋ ସହ ଚଞ୍ଚକତା ନ କରିବାକୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ତାଗିଦ ପରେ ଏବେ ସତ ଆସିଛି ସାମ୍ନାକୁ। ଟ୍ରାନ୍ସପାରେନ୍ସି କେ ସାଥ ଲୋଗୋ ମେ କହିଁ କମ୍ପ୍ରମାଇଜ ନା ହୋ, ଯୋ ଭାରତ ସରକାର କା ପ୍ରଧାନମନ୍ତ୍ରୀ ଆବାସ ହେ ଉସ ପର ପ୍ରଧାନମନ୍ତ୍ରୀ ଆବାସ କା ହିଁ ଲୋଗୋ ହୋଗା। ୟେ ମାନ୍ୟ ମନ୍ତ୍ରୀ ପ୍ରଦୀପ ଜୀ କେ ସାଥ ଓଡ଼ିଶା କେ ସାଥ ବାର୍ତ୍ତା ହୁଇ ହେ ଔର ୟେ ଯା କରକେ ସାରି ବାତୋ କୋ ମାନ୍ୟ ମୁଖ୍ୟମନ୍ତ୍ରୀ ଜୀ କୋ ବତାଏଙ୍ଗେ। ଗୋଟିଏ ପଟେ ଶ୍ରେୟ ନେବାକୁ ଲୋଗୋରେ ଚଞ୍ଚକତା ତ ଅନ୍ୟପଟେ ହିତାଧିକାରୀ ଚୟନରେ ଅନିୟମିତତା, ଏହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ କୁହୁଳୁଥିବା ବେଳେ ସାଧୁତା ଅବଲମ୍ବନ କରିବାକୁ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋର ଓଡ଼ିଶା ସରକାରଙ୍କୁ ଅନୁରୋଧ, ଗାଁର ପ୍ରତିପତ୍ତିଶାଳୀ ଲୋକଟି ଯିଏ ଭୁଲ ଭଟକା କରିକି ଅସାଧୁ ଉପାୟରେ ଯୋଗ୍ୟ ନଥିଲା ପରେ ବି ତା ନାଁଟି ଭରିଲା, ସେ ଅଞ୍ଚଳର ଗରିବ ଲୋକଟି ତା ନାଁରେ ପ୍ରତିବାଦ କରିପାରିବନି। ସରକାର କ'ଣ ପାଇଁ ବ୍ୟବସ୍ଥା ଚଲାଉଛନ୍ତି? ସରକାରଙ୍କୁ ହିଁ ସେ ଦାୟିତ୍ୱ ନେବା ପାଇଁ ପଡ଼ିବ। ବ୍ଲକ ଗୁଡ଼ିକରେ ତାର ରାଜ୍ୟ ସରକାର ତର୍ଜମା କରି ସଠିକ୍ ଲୋକଙ୍କ ନାଁ ରଖିବେ। ପିଏମ୍ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ହିତାଧିକାରୀଙ୍କୁ ଅଣ IAP ଜିଲ୍ଲାରେ 1,20,000 ଓ IAP ଜିଲ୍ଲାରେ 1,30,000 ଟଙ୍କା ଦିଆଯାଉଛି। ଏଥିସହିତ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଶୌଚାଳୟ ପାଇଁ ମିଳୁଛି ଅତିରିକ୍ତ 12,000 ଟଙ୍କା। 4 ମାସ ଭିତରେ ଗୃହ ନିର୍ମାଣ ଶେଷ କଲେ ରାଜ୍ୟ ସରକାର ଦେଉଛନ୍ତି 20,000 ଓ 6 ମାସ ଭିତରେ ଶେଷ କଲେ ମିଳୁଛି 10,000 ଟଙ୍କା। ଏଥିସହିତ ମନରେଗା ଯୋଜନାରେ ମିଳୁଛି 20,000 ଟଙ୍କା। ଅର୍ଥାତ୍ 4 ମାସ ଭିତରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କଲେ ହିତାଧିକାରୀଙ୍କୁ ଅଣ IAP ଜିଲ୍ଲାରେ ମିଳୁଛି 1,72,000 ଟଙ୍କା ଏବଂ IAP ଜିଲ୍ଲାରେ ମିଳୁଛି 1,82,000 ଟଙ୍କା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।